नमस्कार। जारी रही बुढ़ी ठाकुराणी यात्रा 300 वर्षर पारंपरिक यात्रा को नहीं उत्सव मुखर दक्षिण ओडिशार प्राणकेन्द्र प्रसिद्ध माँ बुढ़ी ठाकुराणी यात्रा को नहीं आमर स्वतंत्र उपस्थापना माँ बुढ़ी ठाकुराणी विजय को स्वागत करुच्छी मु विद्युत प्रभा। भावविहोळ श्रद्धालु ब्रह्मपुर प्रसिद्ध माँ बुढ़ी ठाकुराणी यात्रा शेष होगा जाऊ चलित बर्ष शेष थर पर माँ को दर्शन करने को भक्त और श्रद्धालु भिड़ लगि रही 28 दिन में पहुंची माँ यात्रा बापघरे लीलाखेला सारी पुणी शाशुघर अभिमुखे आज राति बाहर माँ बुढ़ी सांताणी विराट पटुआर आज किसी साही परिक्रमा करने मानसिकधारी हजार हजार खट सह बापघर पक्षर झी को छाड़ सुव्यवस्था जोभली माँ बुढ़ी ठाकुराणी शाशुघर बापघर को आसवा बेले बापघर लोके निमंत्रण कर माँ सांताणी को आनी ठीक से ही भली आज शाशुघर पक्षर मध्य सहस्राक्ष घट माध्यम रे माँ बुढ़ी ठाकुराणी को निमंत्रण कर सहस्राक्ष घट होताराणी नणंद अंपटे झील बापघर को आसी पुणी शाशुघर को जवाब जोभली भार दि जाए से हीभली रीति में भार व्यवहार मध्य आज मध्य रात्रि परंपरा अनुसार माँ बुढ़ी ठाकुराणी शाशुघर को फेरबे शेष दिन हो अस्थायी मंडपर बेशधारी समेत भक्त और श्रद्धालु भिड़ लगि रही तेज ब्रह्मपुर जवा से आम प्रतिनिधि पीतांबर एवं विष्णु आम सह जोड़ी होती पीतांबर आपण को आसवाक चाहिए आज हूँ 28तम दिन बा अंतिम दिवस पूजा सरीज समस्त मन में जी उत्साह से दुख कहीं बापघर को आसी माँ और ए शाशुघर को चली जाए कि देखुं परेश निहाती भाव जमीक आज जेहेतु अंतिम दिवस एवं 28 दिन में यात्रा शेष हबार जमीक सिद्धांतिक जो भाव में जो सिद्धांत रही विशेष करके यात्रा को लेकिन जो भाई भाव में 28 दिन समग्र यात्रा को लेकिन भक्त श्रद्धा जी मात्र दर्शन करु आज से ही गुण अधिक मात्र बढ़ी यही जे भक्त श्रद्धा आज एकाकर हो पड़ी जो भाव में माँ को दर्शन करने प्रथम आम माँ का दर्शन कराइबू ता परवर्त समय भक्त श्रद्धालु आम प्रतिक्रिया नवा जो भाव कहुचे आज मध्य रात्रि अर्थात पखापाखी राति एगारटा पर माँ का घट जो भाव घट बाहर यू माँ का अस्थायी पीठ एवं बाप घर शाशुघर को जमीक गोटे झील रीतनीति अनुसार जो भाव में शाशुघर को जाए ठीक से भाव माँ आज बाहर एवं सांगे शाशुघर लोक थे और बाप घर लोक रही थे विशेष करके माँ बुढ़ी ठाकुराणी यात्रार ये हूँ गोटे बड़ परंपरा ये हूँ गोटे भक्त श्रद्धा मानकर जो भाव में अहेतुक भिड़ विशेष करके आज परंपरा पूरा स्वतंत्र रही जो भाव में गोटे झील जमी बाप घर विदा ने ठीक से ही भाव से भाव विहोल परेश संपूर्ण भाव सृष्टि एवं या को लेकिन जो भाव में गोटे झील को जमी भार दि जाए सेमती बाप घर मध्य भार दिजिव जो भाव में गोटे झील गला जीवा बेले जमीक तार भौणी संपर्क प्रिय परिजन माने मध्य जमती जाई था ठीक से ही भाव में परेश सृष्टि विशेष करके सारा ब्रह्मपुर देशी बेहरा कथा कह हजार हजार लक्ष लक्ष घट जो भाव में माँ का घट पछे पछे जमीक जीव या को लेकिन जो परंपरा रही से ही परंपरा मुताबक आज जो भाव में ब्रह्मपुर बुढ़ी ठाकुराणी यात्रा जो भाव में नीतिकांति अवलम्बन विशेष करके आज राति तमाम ब्रह्मपुर सहर गलिकंदी माँ का घट बुल माँ निजे बुलिबे सहित जो भाव में जो मानसिकधारी मैंने रही हजार हजार लक्ष लक्ष संख्यार जो भाव में निजे निजे घट धरिकी जी हुए तो आसंता काली सका होपे माँ जो भाव में शाशुघर पहुँचला बेलू कहीं लक्ष लक्ष भक्त श्रद्धा माँ को महिला मैंने विशेष करके मुंड उपर घट रखिकी जो भाव से माने माँ का पछे पछे जिबे आमे प्रतिक्रिया नबा हुए तो माँ का दर्शन कराइबा दर्शन कराऊंट मो सहयोगी शुभेन्दु एवं विशेष करके जो भाव में ए दर्शन हुए तो आसंता काली नथिबो कहीं
କୁହାଯାଏ ମାଆ ଯେତେବେଳେ ବାପ ଘରକୁ ଆସନ୍ତି ସେତେବେଳେ କାହିଁ କାହିଁ କେଉଁ ବାପ ଘରେ ଦର୍ଶନ ମିଳିବାଟା ଗୋଟେ ବଡ଼ କଥା ହୋଇଥାଏ ଏବଂ ଯେଉଁଭଳି ଭାବରେ ସେହି ଦର୍ଶନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆମେ ପ୍ରତିକ୍ରିୟା ନେବା କିଏ କେଉଁଠୁ ଆସିଛନ୍ତି ଯେଉଁଭଳି ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ ହୁଏତ ଆପଣ ଦେଖୁଛନ୍ତି ଯେ ଖଚାଖଚ ଭିଡ଼ ଭିତରେ ଆଜି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ କରିବା ପାଇଁ ମାଆଙ୍କୁ ଅପେକ୍ଷା କରିଛନ୍ତି ପ୍ରତିକ୍ରିୟା ନେବା ମଧ୍ୟ ଗୋଟେ ପଟେ କାଠିକର ପାଠ ହେଉଛି ଏଇଥିପାଇଁ ଯେ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ହୁଏତ ପ୍ରମୁଖ କାରଣ ସମସ୍ତଙ୍କର ସେଇଥିପାଇଁ ଭିଡ଼ ବହୁତ ମାତ୍ରାରେ ହୋଇଛି ଆଜି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏ କହୁଛନ୍ତି ଏବଂ ବିଶେଷ କରିକି କିଏ କେଉଁଠାରୁ ଆସିଛନ୍ତି ଆମେ ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍ ସବୁ କେଉଁଠୁ ଆସିଛନ୍ତି ଦୁଇ ଘଣ୍ଟା ଲାଇନ୍ ରେ ଠିଆ ହେଇଛୁ ନା ଫୁଲବାଣୀ ମାଆଙ୍କର ଆଶୀର୍ବାଦ ଲାଗି ଫୁଲବାଣୀରୁ ଆସିଛୁ ଆମେ ମାଆଙ୍କର ଆଶୀର୍ବାଦ ଲାଗି ତ ଆସିଛୁ ଦେଖିବା ପାଇଁ ମହାପ୍ରଭୁ ପଳେଇବେ ହଁ ବହୁତ ଦୁଃଖ ଲାଗୁଛି ଆର ତୟାର ବର୍ଷକୁ ଆସିବେ ସେଥିପାଇଁ ବେଶୀ ଆସିଥିଲେ ନିହାତି ଭାବେ ଯେମିତିକି ଆମେ ପ୍ରତିକ୍ରିୟା ଆଉ ଟିକେ ଟିକେ ନେବା ଆଗକୁ ଯେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମଧ୍ୟ ଗୋଟେ ହେଇଛନ୍ତି ବିଶେଷ କରିକି ବାହାର ପଟକୁ ଯାଇକି ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କର ମଧ୍ୟ ସେଇ ଭିଡ଼ ଲାଗିଛି ବିଶେଷ କରିକି ଆମେ ପ୍ରତିକ୍ରିୟା ମ୍ୟାଡ଼ାମ୍ କେଉଁଠୁ ଆସିଛନ୍ତି ଗୋଟେ ଝିଅ ବା ମା ବୁଢ଼ୀ ଠାକୁରାଣୀ ତାଙ୍କର ଶାଶୁ ଘର ଜାଣିଛୁ ଆଗରୁ ମୁଣ୍ଡେ ନାଇଁ ଫାଷ୍ଟ ଥର ମାନସିକ ନାଇଁ ଖୁସିରେ ମାଙ୍କ କୃପା ଭିକ୍ଷା କରିବା ପାଇଁ ଆସିଛୁ ଏବଂ ମାଙ୍କ ଶେଷ ଦର୍ଶନ କରିବା ପାଇଁ ମାଙ୍କ ଘରେ ଆସିଛୁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି ବର୍ତ୍ତମାନ ବିସ୍ମୟଙ୍କ ପାଖକୁ ଆସିବାକୁ ଚାହିଁବି ବିସ୍ମୟ 28 ଦିନରେ ପହଞ୍ଚିଛି ମାଙ୍କର ଯାତ୍ରା ବିଭିନ୍ନ ସାହିରେ ବିରାଟ ରଥ ସହିତ ବିରାଟ କଳାକୁଞ୍ଜ କିଭଳି ଦେଖୁଛନ୍ତି ପରିବେଶ ଦେଖନ୍ତୁ ଆଉ କିଛି ଘଣ୍ଟାର ଅପେକ୍ଷା ଆଉ କିଛି ମୁହୂର୍ତ୍ତର ଅପେକ୍ଷା 28 ଦିନର ଲୀଳା ଖେଳା ପରେ ମା ବୁଢ଼ୀ ସାନ୍ତାଣୀ ବାହାରୁଥିବେ ଶାଶୁ ଘରକୁ ଯେଉଁଭଳିଆ ନୀତି ନିୟମ ରହିଛି ସହସ୍ରାଧିକ ଘଟର ନିମନ୍ତ୍ରଣ ସରିସାରିଛି ଆଉ ଆପଣ ଜାଣନ୍ତି ସହସ୍ରାଧିକ ଘଟ ବା କଞ୍ଚା ଘଟ ଯାହା କୁହାଯାଏ ତାହାର ନିମନ୍ତ୍ରଣ ସରିଲା ମାତ୍ରେ ଆପଣ ଜାଣିବେ ଯେ ଯାତ୍ରା ସରିବ ଏବଂ ମା ପୁଣି ଥରେ ଶାଶୁ ଘରକୁ ବାହାରି ପଡ଼ିବେ ଆଜି ଯେହେତୁ ଶେଷ ଦିନ ରହିଛି ଅନ୍ତିମ ଦିନ ରହିଛି ତେଣୁ ମାଙ୍କର ଟିକେ ଦର୍ଶନ ଏବଂ କୃପା ଲାଭ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମିଛି ଏହାର ପରେ ସତ୍ୟ ଅଛନ୍ତି ଦୃଶ୍ୟ ଦେଖେଇବେ ଆପଣ ଦେଖନ୍ତୁ କୋଭଳି ଭାବେ ଇଏ ପୁରା ଯୋଉ ସାନ ବଜାର ଛକ ବର୍ତ୍ତମାନ ସମୟରେ ଇଏ ପର୍ଯ୍ୟନ୍ତ ଭିଡ଼ ଲାଗିଛି ମହିଳା ପୁରୁଷ ଶତାଧିକ ମହିଳା ପୁରୁଷ ମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଆଉ ଭିଡ଼ ଜମିଛନ୍ତି କାହିଁକି ନା ଆଜି ଶେଷ ଦିନ ଅନ୍ତିମ ଦିନ ଆଉ ଅନ୍ତିମ ଦିନରେ ମାଙ୍କୁ ଟିକେ ଦର୍ଶନ କରିବେ ଇଏ ପୁରା ଦେଖୁଛନ୍ତି ଆଜି ପୁରା ଅଧିକ ପ୍ଲାଟୁନ୍ ପୁଲିସ ନିୟୋଜିତ କରାଯାଇଛି କାହିଁକି ନା ଆଜି ପ୍ରବଳ ଗହଳି ହବ ଯେହେତୁ ନୀତି ନିୟମ ଯେଉଁଭଳିଆ ରହିଛି ମା ଭାରତର ଧରି ଯେତେବେଳେ ଶାଶୁ ଘରକୁ ଯିବେ ତେଣୁ ବାଟରେ ହଜାର ହଜାର ଲୋକଙ୍କ ଭିଡ଼ ଜମିବ ତେଣୁ ଏ ଗହଳି କଣ୍ଟ୍ରୋଲ କରିବା ପାଇଁ ଆଜି ପୁଲିସ ମାନେ ମଧ୍ୟ ଅଛନ୍ତି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ହୁଏତ ଆପଣ ଦେଖୁଥିଲେ କେଉଁଭଳିଆ ବ୍ୟାରିକେଡ୍ କରାଯାଇଛି ମହିଳାମାନଙ୍କର କେଉଁଭଳି ଭାବେ ତ ଆଉ କିଛି ପ୍ରତିକ୍ରିୟା ନେବା କୋଉଠୁ ଆସିଥିଲେ ବରହମପୁରରୁ କେତେ ସମୟ ହେଲା ଅପେକ୍ଷା କରୁଛି ଦେଢ ଘଣ୍ଟା ହେଲା ଆଜି ମା ପଳେଇବେ ଟିକେ ଦୁଃଖ ଲାଗେ ଆଗକୁ ବି ଆମେ ଏଇ ଦର୍ଶନ କରିବାକୁ ଆସୁଥିଲୁ ଆସିବୁ
ଶୁଣୁଥିଲେ ଆଉ ଦୁଇ ବର୍ଷ ସମୟ କୁଆଡେ ପଳେଇବ ଅତିବାହିତ ହେଇଯିବ କୋଉଠୁ ଆସିଥିଲେ ବରହମପୁର ଚନ୍ଦ୍ରପ୍ରଭା ସାହି ବରହମପୁର ବରହମପୁର ଆଜି ଶେଷ ଦିନ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି କେତେ ଉତ୍ସାହିତ ମାଙ୍କର ତ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି ମାସେ ହେଲା ଧରି ବହୁତ ଲୋକ ଜନଗହଳି ଅଛନ୍ତି ଆଉ କଣ ଆସିଛୁ ଦର୍ଶନ କରିବା ପାଇଁ କଣ କହିବେ ଆଉ ଅଳ୍ପ ସମୟ ମା ପଳେଇବେ ଶାଶୁ ଘରକୁ ଦୁଃଖ ଟିକେ ଲାଗୁଛି ଶୁଣୁଛନ୍ତି ଆଉ ଦୁଇ ବର୍ଷ ପରେ ପୁଣି ଥରେ ଯାତ୍ରା ହବ ପୁଣି ଥରେ ମାଙ୍କୁ ଦେଖିବା ପାଇଁ ଇଏ ଗହଳି ଜମିବ ଆଜ୍ଞା କୋଉଠୁ ଆସିଥିଲେ ମା ଆଜି ପଳେଇବେ ଟିକେ ଦୁଃଖ ଲାଗୁଛି ବହୁତ ଦୁଃଖ ଲାଗୁଛି କାହିଁକିନା ଆଉ ଥରେ ପୁଣି ଦୁଇ ବର୍ଷକୁ ଥରେ ଆସିବେ ହଁ ଆମେ ହେଲେ ମାଙ୍କର ଝିଅ ନା ମୁଁ ସେଥିପାଇଁ ବହୁତ ଦୁଃଖ ଲାଗୁଛି ଦୁଇ ବର୍ଷ ସମୟ ଆଉ ଥରେ କୁଆଡେ ପଳେଇବ ଆଉ ଥରେ ମା ସତରେ କାହିଁକିନା କୋଭିଡ ରେ ଦୁଇ ବର୍ଷ ପଳେଇଲା ଜଣା ପଡ଼ିଲାନି ପୁଣି ଆଉ ଥରେ ଏବେ ଆସିବେ ନା ଜଣା ବହୁତ କଷ୍ଟ ଲାଗୁଛି କଣ କହିବେ କୋଉଠୁ ଆସିଥିଲେ ଆମେ ବରହମପୁର ଆସିଛୁ ଆଜି ଓଷା କରୁଛୁ ଆଉ ମାଙ୍କ ପାଖରେ ଘଟ ବସେଇଛୁ ଏବେ ନଡିଆ ଭାଙ୍ଗିବୁ ଦର୍ଶନ କରିଯିବୁ ରାତିକି ଘଟ ଉଠିକି ଘଟ ଧରିକି ବୁଲିବୁ ହଁ ମାଙ୍କ ପାଖରେ ଯିବୁ ଏବେ ମାଙ୍କର ବହୁତ ମହିମା ଅଛି ଆମର ଇଏ ପୂର୍ଣ୍ଣ ହଉଛି ଆମର ଯୋଉ ମାନସିକ ପୂର୍ଣ୍ଣ ହଉଛି ଆଜି ବ୍ରତଧାରୀ ମାନେ ମଧ୍ୟ ବ୍ରତ ରଖିଛନ୍ତି ଯେହେତୁ ଘଟ ଧରି ଆଜି ରାତିରେ ହଜାର ହଜାର ମହିଳା ମାନେ ଘଟ ଧରି ମାଙ୍କ ସହିତ ଶାଶୁ ଘରକୁ ଯିବେ ତେଣୁ ଇଏ ପୁରା ଆପଣ ଦେଖୁଛନ୍ତି ଆଜି ଯେହେତୁ ବ୍ରତଧାରୀ ମଧ୍ୟ ଅଛନ୍ତି ଘଟ ପୂଜା କରିବେ ପରବର୍ତ୍ତୀ ସମୟରେ ଘଟ ଧରି ମାଙ୍କ ସହିତ ଯିବେ ଅନ୍ୟ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କୋଉଠୁ ଆସିଥିଲେ ବରହମପୁର ମା ଶେଷ ଦିନ ଯାତ୍ରାରେ ବହୁତ ଭଲ ଅଛି ସିଷ୍ଟମ ହେଲା ଦୁଃଖ ଲାଗୁଛି ମା ଆଜି ଚାଲି ଯିବା ଦୁଃଖ ଗହଳି ରହିବ ଯାତ୍ରାର ଅନ୍ତିମ ଦିନ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେ ମା ଯେତେବେଳେ ଘଟ ସହିତ ବାପ ଶାଶୁ ଘରକୁ ବାହୁଡ଼ି ଯିବେ କଣ କହିବେ ଦୁଃଖ ଟିକେ ଲାଗୁଛି ବହୁତ ଦୁଃଖ ଲାଗୁଛି ଆଜି ପଳେଇବେ ଘଟ ସହିତ ଯିବେ କୋଉଟା ବ୍ରହ୍ମପୁରରୁ ଆସିଛି ମା ପଳେଇଲି ଦୁଃଖ ଲାଗୁଛି ମାସେ ହେଲା ରହିଥିଲୁ ମାସେ ହେଲା ଆସୁଥିଲୁ ଦର୍ଶନ କରି ଯାଉଥିଲୁ ଆଜି ମା ପଳେଇଲି ଦୁଃଖ ଲାଗୁଛି ସମସ୍ତେ ଆପଣ କଣ କହିବେ ମୁମ୍ବାଇରୁ ଆସିଛୁ ଆମେ ମାଙ୍କ ଦର୍ଶନ କରିବା ପାଇଁ ମୁମ୍ବାଇରୁ ଆସିଛୁ ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ ମା ଆଜି ପଳେଇବେ ବହୁତ ଦୁଃଖ ଲାଗୁଛି ପ୍ରତିକ୍ରିୟା ଶୁଣୁଛନ୍ତି ଯେହେତୁ ହୁଏତ ସମ୍ଭବପର ହେଇପାରୁନି ଯେହେତୁ ବ୍ୟାରିକେଡ୍ କରାଯାଇଛି ତେଣୁ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ବ୍ୟାରିକେଡ୍ ଖୋଲାଯାଉଛି ଗୋଟେ ପ୍ରତିଯୋଗିତା ଲାଗୁଛି ଭକ୍ତଙ୍କ ଭିତରେ କିଏ ପ୍ରଥମେ ଯାଇ ମାଙ୍କୁ ଦର୍ଶନ କରିବ କାହିଁକି ନା ଆଜି ହଉଛି ଅନ୍ତିମ ଦିବସ ଅନ୍ତିମ ଦିବସରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏ କଥାରେ ଅଛି ତେଣୁ ଇଏ ପଟେ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରପଡ଼ା ସତ୍ୟ ଯେତେବେଳେ ବ୍ୟାରିକେଡ୍ ଖୋଲାଯାଉଛି କୋଉପଟେ ଭକ୍ତମାନେ ଉତ୍ସାହର ସହିତ ଆଗକୁ ଆସି ପଳାଉଛନ୍ତି ମାଙ୍କୁ ଦେଖିବା ପାଇଁ କଣ କହିବେ କେତେ ସମୟ ଅପେକ୍ଷା କରୁଛୁ ଆମେ 4 ଘଣ୍ଟା ହେଲା ଅପେକ୍ଷା କରୁଛୁ ସମସ୍ତଙ୍କର ମନରେ ସେ ଉତ୍ସାହ ଆଉ ଥରେ ଦୁଇ ବର୍ଷ ଅପେକ୍ଷା କରିବାକୁ ପଡିବ ତେଣୁ ମାଙ୍କୁ ପୁରା ଦର୍ଶନ କରିବା ପାଇଁ ଆଉ ଥରେ ଦୁଇ ବର୍ଷ ପୁଣି ଥରେ ଅପେକ୍ଷା କରିବାକୁ ପଡିବ ତେଣୁ ଇଏ ପୁରା ଦେଖୁଛନ୍ତି ଯେହେତୁ ପୁରା ବ୍ୟାରିକେଡ୍ କରାଯାଇଛି ସ୍ୱତନ୍ତ୍ର ଭାବେ ମହିଳାମାନଙ୍କୁ ପୁରୁଷମାନେ ଗୋଟିଏ ପଟେ ମହିଳାମାନେ ଗୋଟିଏ ପଟେ ସେ ଆସି ଦର୍ଶନ କରୁଛନ୍ତି ମାଙ୍କୁ କାହିଁକି ନା ଆଜି ହଉଛି ଅନ୍ତିମ ଦିବସ ଅନ୍ତିମ ଦିବସରେ ଯେହେତୁ ଆପଣ ଦେଖୁଛନ୍ତି ପୁରା ବ୍ୟାରିକେଡ୍ ରହିଯାଇଛି ପରବର୍ତ୍ତୀ ସମୟରେ କ୍ୟାମ୍ପସ ସତ୍ୟ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି ଯେ କୋଉଭଳି ଭାବେ ଏ ଧର୍ମ ଝଣ୍ଡା ପାଖରେ ମଧ୍ୟ ମହିଳାମାନଙ୍କର ଦେଶ କୋଉଠୁ ଆସିଥିଲେ ହଳଦିଆପଦରୁ କଣ କହିବେ ମା ଆଜି ପଳେଇବେ ଟିକେ ମନ ଦୁଃଖ ଲାଗୁଛି ଦୁଃଖ ଲାଗୁଛି ମାଙ୍କ ମହିମା କଣ ଶୁଣୁଛନ୍ତି ମାଙ୍କ ମହିମା ତ ବହୁତ କିଛି ଆମେ ଆସିଛୁ ଦୂରରୁ ଦର୍ଶନ ପାଇଁ ଦର୍ଶନ କରିକି ଯିବୁ ବହୁତ ଭିଡ ଲାଗିଛି ଆଉ ଆଜି ଅନ୍ତିମ ଦିବସ ମାଙ୍କୁ ଟିକେ ଦର୍ଶନ କରିଯିବୁ ଅନ୍ତିମ ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ ମାଙ୍କ କୃପା ହେଇଛି ଦର୍ଶନ ମିଳିଲେ ଭଲ କଥା ବହୁତ ଭିଡ ଅଛି ଏଇଠି ବହୁତ ପୁରା ଭିଡ ରହିଛି ସମାନ ସାନ ବଜାର ଛକଠୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଭିଡ ପୁରା ଜମିଛି କୋଉଠୁ ଆସିଥିଲେ ମା ଏଇଠୁ ବରହମପୁର କହିବେ ଆଜି ଶେଷ ଦିନ ମା ପଳେଇବେ ମନରେ ଟିକେ ଦୁଃଖ ଅଛି ନିଜ ଘର
देखा देखुं पूरा किए कटक रु किए भुवनेश्वर रु पूरा जिला बाहर राज्य बाहर आज माँ पल दुख टे लगे आज पल शाशु घर को दुख लगुच निहाती भावे विष्णु जोड़ी हुई रही था जो भाई भाव प्रतिक्रिया नौले समस्त मन में दुख समस्त मन में कोह कहीं दीर्घ 28 दिन धरी माँ बाप घर थे आज मध्यरात्र माँ शाशु घर को चली जाए जोड़ी हुई रही था विष्म परवर्त मुहूर्त में फेर भी बर्तमान पीतांबर पाखक आसवाक चाहिए पीतांबर माँ का अस्थायी पीठ श्रद्धालु भिड़ लगी बेशधारी मानड़ लगी विराट पटुआर में आज माँ साही परिक्रमा करें और शाशु घर को फेरबे निहाती भावे जमती कि विराट पटुआर आपति कहते जे माँ आज शाशु घर को जी कि भाव विहोड़ समस्ते दीर्घ 28 दिन धरिकी माँ का जात्रा चली आम प्रतिक्रिया नवा जो मैंने माँ का जो सामिल हो सुरक्षा दृष्टि निजे निजे निजस्व आड़ सामिल होती कौन कह आज माँ पल आज बहुत दुख लगत चार तारीख ठाकुर जितना आम बहुत पार्टिसिपेट करूँ लोक सेवा लगी आज लोक मैंने बहुत दुख आज तो शेष आज माँ का अस्थायी मंदिर आज शेष दर्शन कर समस्त उत्साह सहित अच्छा कि माँ जावा समय आम भारी दुख लगे दिन जिला यापर कल देखो आम साई बासिंदा लोक तो दर्शन करेंगे पलबे कि मस सारा आम माँ का पाखे अच्छू अति गभर सहित बहुत दुख लगे आने दिन आम बहुत कष्ट भी आस मन में मोर मु देखिए एकुशटा जरा मत 48 वर्ष आम 6 वर्ष पिलर जरा सामिल होकर भक्तर जो भाव में प्रतिक्रिया कौट आ शेष दिन तो से दर्शन दुख अच्छे जन प्रतिक्रिया नापी चेष्टा करवाजे माँ का जात्रा को लेकिन विशेषकर महिला मानक जेहेतु अधिक मात्रा रे भिड़ जमुची एवं महिला मैंने एक होती जमती कौट आ दया ना आम क्या कर देखा महाप्रभु माँ गल दुख ना श्रद्धा आगे माँ घर को जी आम देखा दर्शन कर दुख कौन पाए माँ आसा कि डाकिला पा माँ डाके न डाकिले आसीपर रे बापा सब मिछ तर आज्ञा हम तर अर्डर हेल्ला आम आसीपर आम करापल्ली करापल्ली आम समुदी हाँ आस पे क्या साथ आसना आम दीज मिस पलि आस चल बोले गल माँ का दया थी बोले कौटा हेपर बापा माँ को नमस्कार माँ लो माँ कुटुंब साह भरसा हु है तुम कथा हुए निहाती भावे जमीक प्रतिक्रिया आसूला जो भाव में विशेष करके माँ को डाकवाई किए के दूर रू विशेष भाव आसती माँ को दर्शन करने कौट आसते सर मुझे आज ब्रह्मपुर गोसाई गाँव माँ को महिमा हाँ माँ का महिमा अच्छे ये आसचु देखा आसचु पल दुख लगुच दी वर्ष थे आस दुख लगे दुख टे दुख रोचे आउ थे बंची थे दु वर्ष बची दुई वर्ष माँ को दर्शन करने कौट आसपुर दर्शन कर दर्शन कर सब वर्ष नर्ष नहीं पानी पुओ धरिक प्रति वर्ष बसुच घट
ମାନସିକ ନା ମାନସିକ ମାଆଙ୍କ ଯାତ୍ରାକୁ ନେଇକି ମାନସିକତା ଆପଣ ଦେଖୁଛନ୍ତି। ବ୍ୟାରିକେଡ୍ ପରେ ବ୍ୟାରିକେଡ୍ ଖୋଲାଯାଉଛି, ଆରି ଭିତରେ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଭିଡ଼ ଲଗାଇଛନ୍ତି, ବିଶେଷ କରିକି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେତେ ସମୟ ଗଡ଼ୁଛି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ସେତେ ଭିଡ଼ ମଧ୍ୟ ଜମୁଛି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ସାର୍ ସବୁ କେଉଁଠୁ ଆସିଥିଲେ? ବରହମପୁର। ବରହମପୁର କେତେ ସମୟରୁ ଅପେକ୍ଷା କଲେଣି? ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି। ମାଆଙ୍କୁ ଦର୍ଶନ କରିକି ଯିବୁ? ମା ବୁଢ଼ୀ ଠାକୁରାଣୀ ପରା ତିନି ବର୍ଷରେ ଥରେ ଆସନ୍ତି ଦର୍ଶନ କରି, ଦୁଇ ବର୍ଷକୁ ଥରେ। କ'ଣ ମାଆଙ୍କ ମହିମା ଆଉ କଳ୍ପନା କହି ହେବନି, ମାଆଙ୍କର ମହିମା ବହୁତ ବସି। ମା କିନ୍ତୁ ପଳେଇବେ ଆଜି, ମା ବହୁତ ଦୁଃଖିତ, କିନ୍ତୁ ଆଜି ଯେଉଁ ସମାବେଶ ମାଆଙ୍କର ବଡ଼ ମହିମା ଥିବା ଯୋଗୁଁ ହିଁ ସମାବେଶ ହୁଏ। କେଉଁଠୁ ଆସିଛନ୍ତି ସାର୍? ଆମର ବରହମପୁର। ଆପଣ କେଉଁଠୁ ଆସ? ବରହମପୁର। ବରହମପୁର ଇଞ୍ଜିନିୟରିଂ ସ୍କୁଲ। ମାଙ୍କର ସବୁ ପ୍ରକାର ମହିମା ଅଛି, ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ମ୍ୟାଡ଼ାମ କୋଉଠୁ ଆସିଥିଲେ? ଆସିଛୁ ବରହମପୁର। ସମୟ ହେଲା ଘଣ୍ଟେ, ଗୋଟେ ଘଣ୍ଟା ହେଲା ମାଆଙ୍କୁ ଆଜି ଦର୍ଶନ କରିକି ଯାଉ। ମା ପଳେଇବେ ମନରେ ନାଇଁ ଏଇ ବର୍ଷ ଆସ। କେମିତି ଦେଖନ୍ତି ପ୍ରଥମ ବର୍ଷର ଅଭିଜ୍ଞତା ଟିକେ କହିବେ ତ? ଭଲ ଲାଗିବ, କେମିତି ଲାଗୁଛି ଦେଖିବ। ଏତେ ଭିଡ଼ ଭିତରେ ମାଆଙ୍କୁ ନିହାତି ଭାବରେ ପୀତାମ୍ବର ଯେମିତି ଚିତ୍ର ଦେଖାଉଥିଲେ, ଦୃଶ୍ୟ ଦେଖାଉଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କୋହ, କାହିଁକି ନା ମା ସାନ୍ତାଣୀ ବାପ ଘରୁ ପୁଣି ଶାଶୁ ଘରକୁ ଚାଲିଯିବେ, ଯୋଡ଼ିଏ ରହିଥାନ୍ତୁ ପୀତାମ୍ବର। ବିଷ୍ମୟଙ୍କ ପାଖକୁ ଆସିବାକୁ ଚାହିଁବି। ବିଷ୍ମୟ, ଆଜି ମଧ୍ୟରାତ୍ରରେ ବାପ ଘରୁ ଶାଶୁ ଘରକୁ ଫେରିଯିବେ ମା, ଅନେକ କିଛି ରୀତିନୀତି ରହିଛି, ଅନେକ କିଛି ପରମ୍ପରା ରହିଛି, ଏବଂ ସାହି ସାହିରେ ବିରାଟ ରଥ ସହିତ କଳାକୁଞ୍ଜ ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ଆଜି ହେଉଛି ଅନ୍ତିମ ଦିବସ, ତେଣୁ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ମଧ୍ୟ ରହିଛି, କାହିଁକି ନା ମା ଚାଲିଯିବେ। ଦେଖନ୍ତୁ ଆଉ ଥରେ ଦୁଇ ବର୍ଷକୁ ଅପେକ୍ଷା କରିବାକୁ ପଡିବ ପୁଣି ଥରେ ମା ସାନ୍ତାଣୀଙ୍କର ଯାତ୍ରା ଦେଖିବାକୁ। ଆଜି ଯେଉଁ ଏବେ ଅନ୍ତିମ ଦିବସ ରହିଛି, ଅନ୍ତିମ ଦିବସରେ ମଧ୍ୟ ଅନେକ ନୀତିକାନ୍ତି ରହିଛି, ଯେଉଁଭଳି ଭାବେ ମୁଁ କହୁଥିଲି କି ସହସ୍ରାଧ୍ୟକ ବା ଘଞ୍ଚା ଘଟ ଯାହାକୁ କୁହାଯାଏ ସେ ଘଟର ନିମନ୍ତ୍ରଣ ସରିସାରିଛି। ଯେଉଁମାନେ ମାନସିକ ଧାରୀ ମାନେ ରହିଥିବେ, ଯେଉଁମାନେ ଘରେ ଘଟେ ବସାଇଥିବେ, ସେ ଘଟଧାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ରାତିରେ ହଜାର ହଜାର ମହିଳାମାନେ ଯେଉଁମାନେ ମାନସିକ ଥିବେ ସେମାନେ ମଧ୍ୟ ଘଟ ଧରି ମାଙ୍କ ସହିତ ଯିବେ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଆଜି ଅନ୍ତିମ ଦିବସ ରହିଛି, ଅନେକ କଳାକୁଞ୍ଜ ମାନଙ୍କର ମଧ୍ୟ ରଥ ମାନଙ୍କର ମଧ୍ୟ ଆଜି ଶେଷ ଦିବସ, ତେଣୁ ଆଜି ସବୁଠିକି ଏନ୍ଜୟ କରିବା ପାଇଁ, ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କର ଭିଡ଼ ଜମିଛି। ରାତିରେ ମଧ୍ୟ ଆପଣ ଦେଖିବେ ପୁରା ରାତି ଅନିଦ୍ରା ରହିବେ ବ୍ରହ୍ମପୁରବାସୀ, ମାଆଙ୍କ ସହିତ ଯିବେ, ସତେ ସାହିରେ ଫୁଲ ବର୍ଷା ହେବ। ଇଏ ସବୁ ନୀତି ପରମ୍ପରା ଯେଉଁ ରହିଛି ମାଆଙ୍କର, ଇଏ ହେଉଛି ଅନ୍ୟୁନ୍ୟ ପରମ୍ପରା, କେବଳ ଆପଣ ବ୍ରହ୍ମପୁରରେ ଦେଖିବାକୁ ପାଇବେ। କୋଉଠୁ ଆସିଥିଲେ? ବରହମପୁର। ମା ଟିକେ ପଳେଇବେ ଆଜି, ଦୁଃଖ ଟିକେ ଲାଗିବ। ମାଆଙ୍କର କଣ ମହିମା? ମାଆଙ୍କର ଶାଶୁର ସମସ୍ତଙ୍କ ପାଖରେ ଅଛି, ମା ମହିମା ନଥିଲେ ଆସିବେ କି କିଏ? ମହିମା ଥିବାର ଆସିବା କଥା, ଆସିବା ଥିଲେ ଆସିପାରିବୁନି, ଏଠିକି ଦୁଇ ବର୍ଷ ଅପେକ୍ଷା ଆଉ ଥରେ ଆସିପାରିବ, ଦୁଇ ବର୍ଷ ଅପେକ୍ଷା। ଆଉ ସବୁଦିନେ ଶାଶୁରୁ ଯିବ, ମାଆରୁ ଆମେ ଯେମିତି ଆଗ୍ରହ ହଉଛୁ, ଶାଶୁରୁ ଆଇଛେ ବୋଲି ଆମେ ହେଲେ ସିନା ଆଗ୍ରହ, ମାଆରୁ ଆଇଛେ ବୋଲି ମା ସମସ୍ତେ ଆଗ୍ରହରେ ମାଆରୁ ଦେଖିବାକୁ ଆସୁଛୁ, ଏଇଟା ମାଆଙ୍କର ମାଆର, ଶାଶୁରୁ ଗଲେ ଆଉ ଥରେ ଶାଶୁରୁ ଯିବ ଦେଖିବୁ, ତେଣୁ ଏଇଟା ମା ଘର ସେଇଟା ଶାଶୁଘର। ଥରେ ଦୁଇ ବର୍ଷ ପରେ ମା ପୁଣି ଥରେ ବାପ ଘରକୁ ଆସିବେ, ପୁଣି ଥରେ ଲୀଳା ଖେଳା କରିବେ। ମ୍ୟାଡ଼ାମ କୋଉଠୁ ଆସିଥିଲେ? ଆମେ ଗାନ୍ଧୀନଗର। ଗାନ୍ଧୀନଗର ଆସିଛନ୍ତି, ଆଜି ମା ପଳେଇବେ ପୁଣି ଥରେ ଶାଶୁ ଘରକୁ ଲୀଳା ଖେଳା ସାରିକିରି, କଣ କହିବେ? ମାନେ ମାସଟି ମାନେ ଏତେ ଖୁସିରେ ହେଇଥିଲା, ସେଇଟା ବି ଭୁଲିବାର ବଡ କଷ୍ଟ ବାଧିବ, ବହୁତ କଷ୍ଟ ବି ଲାଗିବ, ଏଇଟା ତ ନ୍ୟାଚୁରାଲ। କିନ୍ତୁ ଦୁଇ ବର୍ଷ କୁଆଡେ କୁଆଡେ ପଳେଇବ ଜଣାପଡ଼ୁ ନା, ସେଇଟା ୱେଟିଂ କରୁଛୁ, ଆଉ ଥରେ ଯେତେ ଜଲ୍ଦି ଆସିବ ଏ ଦୁଇ ବର୍ଷ ଖୁସି ଲାଗିଲା। ଏ ବର୍ଷ ମଧ୍ୟ ବହୁତ ଏନ୍ଜୟ କରିଥିଲୁ, ଏତେ ଗହଳି କେବେ ବି ହେଇନଥିଲା, ଏ ବର୍ଷ ବହୁତ ମାନେ ବହୁତ ଗହଳି ହେଲା, ରାତି ଦିଟା ପର୍ଯ୍ୟନ୍ତ ଆସିକି ଆମେ ଦର୍ଶନ କରିକି ଯାଉଥିଲୁ, ଆଜି ବି ଆମେ ଘଟ ବସେଇଥିଲୁ ବୋଲିକି ଦର୍ଶନ କରିବାକୁ ଆସିଛୁ। ଇଏ ପୁରା ଯୋଉମାନେ ଘଟ ବସିଛନ୍ତି ଘରେ, ସେମାନେ ଆଜି ଘଟ ଧରି ମାଙ୍କ ସହିତ ଯିବେ, ଇଏ ପରମ୍ପରା ରହିଛି, ତ ଅନ୍ୟ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
छत्रपुर आछन्दे मां को आज देखिबे शेष दिन मां पळे बेटी दुख लागुची बेसी दुख लागुची हो ना मां को कहबो मां को को महिमा आछ मां का को महिमा आछ कहो मां को मां समुंदे आगे मारछ कण मां मारछ तब राजी मां सासुपुर को पळेबे कोन आ गया महिमा जानछ दी मां मो कोन जानती आ गया किछि भी जाननी अन्य मानकर मध्य महिला मैंने अच्छा कौन कहे आज यात्रा समापन होची माँ पुणी थे शाशु घर को पलैबे मन में दुख अच्छी हाँ दुख तो हूँ सेमती आ कौन करसु दी वर्ष थे आँ वर्ष समय अतिवाहित हो पुणी थे हाँ पुणी थर जात हाँ ये प्रतिक्रिया शुणुते पूरा महिला मैंने कहते कि ये दुई वर्ष कुआडे समय अतिवाहित हो तो जना पड़ब पुणी थे ब्रह्मपुर से ही खटि जमीब पुणी थे से माँ आसबे बाप घर को आउ थे पुणी उत्सव मुक्त हो पड़े रेशम सहर तेनाली जानते आज अंतिम दिवस जो भाई नीति परंपरा अच्छी प्रत्येक साई बुला हम पुणी थे माँ सूचना दूसरे पुणी से तीन वर्ष को अपेक्षा आउ थे माँ आसबे निज शाशु घर बाप घर को आज जी उत्साह जी उद्दीपना मन से दुख एवं से कोह कहीं माँ आज पुणी बाप घर शाशु घर को चली जाए बहुत बहुत धन्यवाद आम सम प्रतिनिधि विस्मय और पीतांबर आम सह जोड़ी होते हैं।